ଜଲ୍ଦି ସେ ଡାଉନଲୋଡ଼ କରନ୍ତୁ ଫୋର୍ଫୋନ୍ ଆପ୍ଲିକେସନ୍, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ବହୁତ ତୁରନ୍ତ ପାଆନ୍ତୁ। ପେଟିଏମ୍ କ୍ୟାଶ୍ 50 ଟଙ୍କା, ଜଲ୍ଦି କରନ୍ତୁ। ୱେଷ୍ଟଇଣ୍ଡିଜ୍ରେ ଥିବା ଟିମ୍ ଇଣ୍ଡିଆକୁ ବିପଦ। ପାକିସ୍ତାନ କ୍ରିକେଟ୍ ବୋର୍ଡ BCCIକୁ ଇମେଲ୍ ଦେଲା। ପାକିସ୍ତାନ କ୍ରିକେଟ୍ ବୋର୍ଡ BCCIକୁ ଇମେଲ୍ରେ ଦେଲା ଏହି ଧମକ। ୱେଷ୍ଟଇଣ୍ଡିଜ୍ରେ ଥିବା ଟିମ୍ ଇଣ୍ଡିଆ ଜୀବନ ପ୍ରତି ରହିଛି ବହୁତ ବଡ଼ ବିପଦ। ସେଠାରେ ଘଟିପାରି କିଛି ବି ଘଟଣା। BCCIକୁ କ'ଣ ଇମେଲ୍ ଦେଇଛି ପାକିସ୍ତାନ, ଆସନ୍ତୁ ଦେଖିବା ଏହି ଭିଡ଼ିଓରେ। ହ୍ୟାଲୋ ଫ୍ରେଣ୍ଡ, ମୁଁ ରାନୀ, ଆପଣମାନେ ଦେଖୁଛନ୍ତି SLD ଭିଡ଼ିଓ। ୱେଷ୍ଟଇଣ୍ଡିଜ୍ ଗସ୍ତରେ ଥିବା ଭାରତୀୟ କ୍ରିକେଟ୍ ଟିମ୍କୁ ଏବେ ଧମକ ମିଳିଛି। ଏ ସମ୍ପର୍କରେ ପାକିସ୍ତାନ କ୍ରିକେଟ୍ ବୋର୍ଡ PCB ପକ୍ଷରୁ BCCIକୁ ଏକ ସୂଚନା ମିଳିଛି। ଏହାର ଖୁଲାସା କରିଛି ପାକିସ୍ତାନର JioTV। JioTV ରିପୋର୍ଟ ଅନୁଯାୟୀ ଭାରତୀୟ ଟିମ୍କୁ ତୁରନ୍ତ ୱେଷ୍ଟଇଣ୍ଡିଜ୍ ଗସ୍ତକୁ PCB ଏକ ଇମେଲ୍ କରିଛି। ଏହି ଇମେଲ୍ PCB ନିକଟରୁ ଆସିଥିଲା, କିନ୍ତୁ BCCI ଏଭଳି ଗୁଜବକୁ ଖଣ୍ଡନ କରିଛି। ICC ଜରିଆରେ PCB ଏହି ଇମେଲ୍କୁ BCCI ନିକଟକୁ ପଠାଇଛି ଏବଂ ଭାରତୀୟ କ୍ରିକେଟ୍ ବୋର୍ଡ କେନ୍ଦ୍ର ଗୃହ ମନ୍ତ୍ରଣାଳୟକୁ ଏ ସମ୍ପର୍କରେ ସୂଚନା ଦେଇଛି। ଏହି ଘଟଣା ସାମ୍ନାକୁ ଆସିବା ପରେ ଟିମ୍ ଇଣ୍ଡିଆର ସୁରକ୍ଷାକୁ ବଢ଼ାଇ ଦିଆଯାଇଛି। ୱେଷ୍ଟଇଣ୍ଡିଜ୍ କ୍ରିକେଟ୍ ବୋର୍ଡକୁ ମଧ୍ୟ ଏ ସମ୍ପର୍କରେ ଅବଗତ କରାଯାଇଛି। ୱେଷ୍ଟଇଣ୍ଡିଜ୍ ବୋର୍ଡ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା ପାଇଁ ଆଶ୍ୱାସନା ଦେଇଛି। ଫଳସ୍ୱରୂପ ଏବେଠାରୁ ଭାରତୀୟ ଟିମ୍ର ବସ୍ ସହ ଏକ ସଶସ୍ତ୍ର ଗାର୍ଡଙ୍କ ସହ ଏକ୍ସଟ୍ରା ଗାଡ଼ି ମଧ୍ୟ ଯିବ। ଏହି ଖବର ସାମ୍ନାକୁ ଆସିବା ପରେ ଟିମ୍ ଇଣ୍ଡିଆ ମ୍ୟାନେଜର ସୁନୀଲ ସୁବ୍ରମଣ୍ୟ ସବୁ ଖେଳାଳିଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହ କୌଣସି ସ୍ଥାନକୁ ଯିବା ଆସିବା କରିବା ପୂର୍ବରୁ ମ୍ୟାନେଜମେଣ୍ଟକୁ ଏହାର ସଠିକ୍ ସୂଚନା ଦେବାକୁ ମଧ୍ୟ କୁହାଯାଇଛି। ଧମକ ଥିବା ଇମେଲ୍ ଆସିବା ପରେ ଘନ ଘନ ବୈଠକ କରାଯାଇଛି। ଏଥିରେ ୱେଷ୍ଟଇଣ୍ଡିଜ୍ ବୋର୍ଡ ବ୍ୟତୀତ ଖେଳାଳିଙ୍କ ସହ ଅଲଗା ଅଲଗା ବୈଠକ କରାଯାଇଥିବା ସୂଚନା ମିଳିଛି। ବର୍ତ୍ତମାନ ଭାରତୀୟ ଟିମ୍ ଆଣ୍ଟିଗୁଆରେ ଅଛନ୍ତି, ଯେଉଁଠାରେ 22 ଅଗଷ୍ଟରୁ ପ୍ରଥମ ଟେଷ୍ଟ ଆରମ୍ଭ ହେବ। ଏହି ମୁକାବିଲା 26 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହାପରେ ଦ୍ୱିତୀୟ ଟେଷ୍ଟ 30 ଅଗଷ୍ଟରୁ ଆରମ୍ଭ ହେବ। ଏହା ପୂର୍ବରୁ ବିଶ୍ୱକପ୍ ବେଳେ ମଧ୍ୟ ଟିମ୍ ଇଣ୍ଡିଆର ସୁରକ୍ଷାକୁ ନେଇ ଆଶଙ୍କା ଥିବାରୁ ଭାରତୀୟ ଖେଳାଳିଙ୍କ ସୁରକ୍ଷା ବଢ଼ାଯାଇଥିଲା। ଭବିଷ୍ୟତରେ ଦେଖାଯିବ ପ୍ରକୃତରେ ପାକିସ୍ତାନ ଦେଇଥିବା ଧମକ ଫମ୍ପା ନା ଏଥିରେ କିଛି ମହତ୍ତ୍ୱ ରହିଛି। ସେ ଯାହା ବି ହେଉ ନା କାହିଁକି ଇଣ୍ଡିଆ କ୍ରିକେଟ୍ ଟିମ୍ ପାଇଁ ସୁରକ୍ଷା ଅଧିକ ବଢ଼ାଇ ଦିଆଯାଇଛି। ସେମାନଙ୍କ ପାଇଁ କୌଣସି ବିପଦ ନାହିଁ ବୋଲି BCCI ତରଫରୁ ସୂଚନା ମିଳିଛି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଦେଖା ହେବା ନେକ୍ସଟ ଭିଡ଼ିଓରେ।